ଜୟ ଜଗନ୍ନାଥ। ତ ନଷ୍ଟ ହେଇଯାଇଥିବା କିଛି ଫୁଲ ପାଖରେ ରହିଯାଇଥିଲା, ଯେଉଁଟାକି ଗଙ୍ଗଶିଉଳିର ଫୁଲ। ଦେଖିବାକୁ ତ ଖୁବ୍ ସୁନ୍ଦର। ଯେହେତୁ ଏ ଡାଇରେକ୍ଟ ମାଟିରେ ପଡ଼େ, ଆମେ ଯାହା କିଛି ମୁଁ ରଖେ ଠାକୁରଙ୍କ ପାଇଁ, ବାକି ଯେଉଁଥିରେ ୱେଷ୍ଟ ହେଇଯାଏ ତାକୁ ୱେଷ୍ଟ ନ କରି ଆମେ ଆକୁ ସାର ରୂପରେ ମଧ୍ୟ ବ୍ୟବହାର କରିପାରିବା। ସିମ୍ପଲ୍ ଆକୁ ନେବା, ଡାଇରେକ୍ଟଲି ଗଛ ମୂଳରେ ଦେବା ନାହିଁ। ଡାଇରେକ୍ଟଲି ଗଛ ମୂଳରେ ଦେଲେ କ'ଣ ହେବ ନା ତେଲୁଣି ପୋକ, ଅଲଗା ଅଲଗା ପୋକ ଯେତେବେଳେ ଏସବୁ ପଚିବା ଷ୍ଟାର୍ଟ ହେବ, ଗଛର ମୂଳକୁ ନଷ୍ଟ କରିଦେବେ। ଆମେ ଡାଇରେକ୍ଟ ନ ଦେଇ କ'ଣ କରିବା? ଦେଖନ୍ତୁ, ମୁଁ କ'ଣ କରୁଛି ନା ଟିକେ ପହଣି ଟାଇପ୍ର ଖାଲ କରିକି ଆକୁ ଡାଇରେକ୍ଟଲି ପକାଇ ଦେଉଛି। ଦେଖନ୍ତୁ, ମୁଁ ଟିକେ ଖାଲ କରି ନେଉଛି, ଏମିତି ଦୁଇ ପଟ ମାଟି ସାଇଡ଼୍ କରି ନେଉଛି, ତାର ଯେଉଁ ଧାରରେ କିନା ଆକୁ ପକାଇଦେବି। ତାପରେ କ'ଣ କରିବା ନା ଆଉ ଉପରେ ମାଟି ପକାଇଦେବା, ଯାହାଫଳରେ କ'ଣ ହେବ, ଇଏ କମ୍ପୋଷ୍ଟ ଟାଇପ୍ର ଡାଇରେକ୍ଟଲି ୱେଷ୍ଟ ହେଇଯିବ। ଡାଇରେକ୍ଟଲି ଗଛ ମୂଳକୁ ଦେଲେ ମଧ୍ୟ ଗଛ ମୂଳରେ ପଚିଲା ସମୟରେ ନଷ୍ଟ କରିଦେବ ଗଛ ମୂଳକୁ, ଆମର ଗଛ ନଷ୍ଟ ହେଇଯାଇପାରେ। ଆପଣ ଡାଇରେକ୍ଟଲି ନ ଦେଇ ଏମିତି ସଏଲ୍ରେ ପୋତି ଦିଅନ୍ତୁ। ତାକୁ ପୋତି ଦେଲା ପରେ କ'ଣ ହେବ ନା କମ୍ପୋଷ୍ଟ ଟାଇପ୍ର ହେଇଯିବ, ଆମ ଗଛକୁ ମଧ୍ୟ ଇନଡାଇରେକ୍ଟଲି ସାର ମିଳିଯିବ। ଦେଖନ୍ତୁ, ମୋ ପାଖରେ ଯାହା କିଛି ୱେଷ୍ଟ ଫୁଲ ଆସେ, ମୁଁ ତାକୁ ଡାଇରେକ୍ଟଲି ନ ଦେଇ ଏମିତି, ଆଉ ଆପଣ ଲିକ୍ୱିଡ଼ କରିକି ଆମେ ଆପଣ ଦେଇପାରିବେ। ଲିକ୍ୱିଡ଼ ଫର୍ମ ଦେବା ପାଇଁ ମୋ ପାଖରେ ସମୟ ନଥାଏ, ତ ଡାଇରେକ୍ଟଲି ମୁଁ କ'ଣ କରେ, ମାଟିରେ ଏମିତି ପୋତି ଦିଏ। ସେମାନେ ମଧ୍ୟ ଏମିତି ପୋତିଦେବେ, ଆପଣଙ୍କର ୱେଷ୍ଟ ଫୁଲକୁ ବ୍ୟବହାର କରିପାରିବେ ଆଜ୍ ଏ କମ୍ପୋଷ୍ଟ। ତ ଇଏ ଥିଲା ଏକ ଛୋଟିଆ ସଜେସନ୍, ଆଶା କରିବି ଭଲ ଲାଗିବ। ଜୟ ଜଗନ୍ନାଥ।